ଫ୍ରେଣ୍ଡସ୍, ଆଜି ହେଉଛି ସବୁଠୁ ବଡ଼ ଦୁଃଖ ଦିନ ଆମ ପାଇଁ, କାହିଁକି ନା ଆମେ ଦୁଇ ଜଣ ଆଜି ଦୁଇ ଜଣଙ୍କ ଠାରୁ ଅଲଗା ହେଇଗଲୁ। ଆଉ ମୋତେ ଯିବାକୁ ପଡ଼ିଲା ଚୁଟକିଙ୍କୁ ଛାଡ଼ିକି ଘରକୁ, ତ ଆଉ ଭିଡ଼ିଓ ବ୍ଲଗ୍ ତ ଆସିବନି କାହିଁକି ନା ଚୁଟକି ଏଠି ରହିବେ, ତାଙ୍କ ଘରେ ଏକ୍ଜାମ୍ ଚାଲିଛି, ତ ମୁଁ ଘରକୁ ପଳେଇବି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆମ ଚ୍ୟାନେଲ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ଦେଖିପାରୁଥିବେ ଚୁଟକି ସେଠିକି ମନ ଦୁଃଖରେ ଅଛନ୍ତି, କାହିଁକି ନା ଆଜି ହେଉଛି ମୁଁ ପଳେଇବି ଘରକୁ। ଫ୍ରେଣ୍ଡସ୍, ଫାଇନାଲି ଆଜି ମୁଁ ଘରକୁ ପଳେଇବି, ତ ଚୁଟକି ନେଇକି ଏବେ ଯିବେ ମୋତେ ବସ୍ ଷ୍ଟାଣ୍ଡ। ତ ଆଜିଠୁ ଆଉ ଆମ ଦୁଇ ଜଣଙ୍କର ଭିଡ଼ିଓ ଆସିବନି ଏକା ସହିତ କ'ଣ ଟୋଟାଲ ଭିଡ଼ିଓ ହିଁ ଆଉ ବ୍ଲଗ୍ ଅପଲୋଡ଼ ହେବନି। ଏଇଟା ହୁଏତ ଲାଷ୍ଟ ଭିଡ଼ିଓ ନା କ'ଣ? ଏଇଟା ଲାଷ୍ଟ ଭିଡ଼ିଓ, କାହିଁକି ନା ମୁଁ ଯାଜପୁର ପଳେଇବି ଆଉ ଚୁଟକି ରହିବେ ତାଙ୍କ ଘରେ ଏବେ କିଛି ଦିନ। ତ ଓକେ, ଲେଟ୍ ବି ହେଇଗଲାଣି, ବସ୍ ଟାଇମ୍ ହେଇଗଲା। ଆଉ ଯଦି ଆମ ବ୍ଲଗ୍ ନ ଆସେ ଆପଣମାନେ କ'ଣ ସତରେ ଆମକୁ ମିସ୍ କରିବେ? ଯିଏ ଯିଏ ମିସ୍ କରିବେ ନିଶ୍ଚିତ କମେଣ୍ଟ କରିବେ, କାହିଁକି ନା ଆମେ ବି ଜାଣୁ ଆମକୁ କିଏ ମିସ୍ କରିବେ। ଆମେ ଏଇଠି ଏବେ ବସ୍ରୁ ୱେଟ୍ କରିଛୁ, ବସ୍ ତ ଆସିନି ଏପର୍ଯ୍ୟନ୍ତ। ଆଉ ଏଇଠି ଚୁଟକିଙ୍କୁ କହିଲି ଘରକୁ ପଳାଅ, ଚୁଟକି କହିଲେ ନାଇଁ ଘରକୁ ଯିବେନି, ୱେଟ୍ କରିବେ ଏଇଠି ନା କ'ଣ? ତାଙ୍କ ମନ ଦୁଃଖ। କେତେବେଳେ ଆସିବ? ସେପଟେ ମୁଁ ଓହ୍ଲେଇଲି ବାଲେଶ୍ୱର ଗାନ୍ଧୀ ଛକରେ, ଗାନ୍ଧୀ ଛକରେ ବସ୍ରେ ଓହ୍ଲେଇଲି। କାହିଁକି ଓହ୍ଲେଇଲି? କାହିଁକିନା ସେପଟୁ ବାଲିଗଡ଼ରୁ ମୋ ଫ୍ରେଣ୍ଡସ୍ ମାନେ ଆସୁଥିଲେ, କାହିଁକିନା ଆମ ଘରକୁ, କାହିଁକିନା ତାଙ୍କର ଏଠି ଯାଜପୁରରେ କାମ କିଛି କରିବାର ଥିଲା, ତ ସେମାନେ ବାଇକ୍ରେ ଆସୁଥିଲେ, ତ ସେମାନେ କହିଲେ କି ତାଙ୍କ ବାଇକ୍ରେ ଯିବା ପାଇଁ, ତ ମୁଁ ଓହ୍ଲେଇଲି। ସେମାନେ ୱେଟ୍ କରିଥିଲେ 9ଟାରୁ, ପହଞ୍ଚୁ 10ଟା କେତେ ହେଇଗଲା, ତ ଏବେ ତାଙ୍କ ବାଇକ୍ରୁ ମୋତେ ଯିବାକୁ ପଡ଼ିବ। ଏଇଗୁଡ଼ା ବାଇକ୍ରୁ ଏଠୁ ପାଖାପାଖି ଲାଗିଯିବ 3 ଘଣ୍ଟା କି 4 ଘଣ୍ଟା ଉପରେ। ତାପରେ ବି ଫ୍ରେଣ୍ଡସ୍ ଦେଖିପାରୁଥିବେ ଏତେ ସାରା ଖରା, ଏତେ ସାରା କଷ୍ଟ, ତାପରେ ମାନେ କେମିତି କେମିତି ଗୋଟେ ମନରେ ଲାଗୁଛି, ପୁରା ଏକା ଏକା ଲାଗୁଛି, ମାନେ ଯେମିତିକି ମାନେ ବୁଝିପାରିବନି ଫିଲିଙ୍ଗସ୍ ମାନେ କେମିତି କ'ଣ ଲାଗୁଛି। ତ ଏପଟେ ପହଞ୍ଚୁ ବହୁତ ଲେଟ୍ ହେଇଯିବ, ଏତେ ଟାଇମ୍ ଗାଡ଼ିରେ ବସିକି ବାଇକ୍ରେ ବହୁତ ହିଁ କଷ୍ଟ, ମାନେ ମୁଁ ଭାବୁଥିଲି ତ ଏମିତି ସହଜ, ମାନେ ବସ୍ରେ ଆକ୍ଚୁଆଲି ଭଲ ହେଇଥାନ୍ତା, ବଟ୍ ବାଇକ୍ରେ କଷ୍ଟ ତ କିଛି ନାହିଁ, ସବୁଥିରେ ମଜା ନେବା ଦରକାର। ତ ଯିବା ଫ୍ରେଣ୍ଡସ୍, ଏବେ ପାଖାପାଖି କୁଆଖିଆ ପାଖାପାଖି ପହଞ୍ଚିଗଲୁ, ତ ବାସ୍ ଏବେ ଖୋଜୁଛୁ ଗୋଟେ ଭଲ ହୋଟେଲ୍, ବାସ୍ ମିଳିଗଲେ ଆମେ ଟିକେ ଖାଇବୁ, କାହିଁକିନା ଏତେ ଟାଇମ୍ ହେଇଗଲାଣି କିଛି ବି ଖାଇନି, ତ ସେମିତି ଅଛୁ, ତ 3 ଜଣ ଯାକ କିଛି ଗୋଟେ ଭଲ ହୋଟେଲ୍ ମିଳିଗଲେ ଖାଇବୁ। ଆଉ ଏତେ ଖରା ବିଲିଭ୍ କରିବେନି, ପୁରା ମୁହଁ ଜଳି ଯାଉଥାଏ। ଖିଆରେ ପହଞ୍ଚିକି ଏବେ ବାସ୍ ରେଷ୍ଟ ନେଇକି ଟିକେ ଖାଉଛୁ, ଆଉ ମାନେ ଗୋଟେ ହାତ ଅବସ୍ଥା ନାହିଁ ବାଇକ୍ ଏତେ ବାଟ ଆସିଲୁ, ମାନେ ପୁରା 3 ଘଣ୍ଟା ଲାଗିଲା, ଏବେ ଟାଇମ୍ ପାଖାପାଖି ହେଲାଣି 1:15। କେମିତି କେମିତି ଲାଗୁଛି? ବହୁତ ଟାଇଟ୍ ଲାଗୁଛି, ଘରେ ପହଞ୍ଚିଲେ ଯାଇକି ଶାନ୍ତି। ଏବେ ମୋର ବିରିୟାନୀ ଆସିଗଲା, ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଆଉ ଘରେ ପହଞ୍ଚିଲା ପରେ ରୁମ୍ ପୁରା ଖାଲି, ତ ଏକା ଏକା ବହୁତ ହିଁ ଲାଗୁଛି, ମାନେ ଗୋଟେ ମାନେ ଆଜିକୁ ହେଇଗଲାଣି କେବେ ଆମ ବାହାଘର 7 ମନ୍ଥ ହେଇଗଲାଣି, ଆମେ ସବୁବେଳେ ଏକାଠି ଥାଉ ଗୋଟେ ସାଙ୍ଗ ଭଳିଆ, ତ ଜଣେ ଜଣଙ୍କୁ କଥାରେ ବୁଝିବା ଇଏ କରିବା ସବୁ କିଛି ଠିକ୍ ଥିଲା,
ଯେତେବେଳେ ଜଣେ ଜଣଙ୍କଠୁ ଟିକେ ଦୂରେଇ ଗଲୁ ସେତେବେଳେ ଜାଣିପାରିଲୁ ମାନେ ସତରେ ଭଲ ପାଇବାଟା କେତେ ଆମର ତ ମାନେ କିଛି ବି ଭଲ ଲାଗୁନି ତ କିଛି ବି କରିବାକୁ ଇଚ୍ଛା ହେଉନି ତ ଘରେ ପହଞ୍ଚି ବୋଲି କିଛି ଭଲ ଲାଗୁନି ଖାଇବାକୁ ବି ଇଚ୍ଛା ହେଉନି ତ ସେଠି ଯେ ଚୁଟକି ବି କଲ୍ କରିଥିଲେ ତାଙ୍କ ମନ ବି ଭଲ ନାହିଁ ସେ କାନ୍ଦୁଛନ୍ତି ତାଙ୍କୁ ବୁଝେଇ ବୁଝେଇ ମୁଁ କେତେ ବୁଝେଇଲି ମୁଁ କହିଲି ବୁଝନ୍ତୁ ଆଉ ୱେଟ୍ କର ମୁଁ ଯିବି ଆଉ ବ୍ଲଗ୍ ତ କରିହେବନି ଆପଣମାନଙ୍କୁ ସେଥିପାଇଁ ସେୟାର କିଛି କରିପାରୁନି ଲାଇଫ୍ରେ ଏମିତି କିଛି ପ୍ରୋବ୍ଲେମ୍ ତା ସହିତ ଏକ୍ଜାମ୍ ଯେହେତୁ ଚୁଟକିଙ୍କର ଅଛି ତ ଏକ୍ଜାମ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରିୟର ତ ସେଗୁଡ଼ା ସବୁ ବୁଝିବାକୁ ଆପଣମାନଙ୍କୁ ବ୍ଲଗ୍ରେ କିଛି ସେୟାର କରିପାରୁନି ଆଉ ଆପଣମାନେ କେତେ ଜଣ ଆମକୁ ମିସ୍ କରିବେ ଯଦି ଆମ ଦୁଇ ଜଣଙ୍କର ଭିଡ଼ିଓ ନ ଆସେ ବ୍ଲଗ୍ ନ ଆସେ ଯଦି ଆପଣମାନେ ସତରେ ଆମକୁ ଭଲ ପାଆନ୍ତି ମିସ୍ କରନ୍ତି ତ ନିଶ୍ଚିତ ଗୋଟେ ଭଲ କମେଣ୍ଟ କରିବି ମୁଁ ବି ଆପଣମାନଙ୍କର ସମସ୍ତଙ୍କ କମେଣ୍ଟ ପଢ଼ିବି ଆଉ ଦେଖିବି କି ସତରେ ଆପଣମାନେ କେତେ ଆମକୁ ଭଲ ପାଆନ୍ତି ଆଉ ଆପଣମାନେ ଜାଣିଛନ୍ତି କି ମୋ ଚ୍ୟାନେଲ୍ ଯେହେତୁ ରେଗୁଲାର ପୋଷ୍ଟ ହେଉନି ପୁରା ଡାଉନ୍ ହୋଇଯାଇଛି ତ ତା'ପରେ ଏବେ ବି ବହୁତ ଡାଉନ୍ ହୋଇକି ରହିବ କାହିଁକିନା ଆପଣମାନଙ୍କ ସପୋର୍ଟ ଦରକାର ଥର ଆମେ ୱାନ୍ ମନ୍ଥ ଯାଏଁ ଭିଡ଼ିଓ ଆସିବନି କି କେବେ କ'ଣ ହେବ ଅସୁବିଧା ତ ଆମେ ନିଶ୍ଚିନ୍ତ ଆପଣମାନଙ୍କୁ ଯେଉଁଦିନ ଫ୍ରି ହେବୁ ସେୟାର କରିବୁ ତ ଆପଣମାନେ କେବେ ବ୍ୟସ୍ତ ହୁଅନ୍ତୁନି କି ଭିଡ଼ିଓ ଆସିବନି ମୁଁ ଟ୍ରାଏ କରୁଛି କେମିତି କ'ଣ ଆସିବ କାହିଁକିନା ଚୁଟକି ସେଠି ରହିବି ମୁଁ ଏଠି ରହିବି ଯଦି କିଛି ଆପଣଙ୍କ ପାଖରେ ଆଇଡ଼ିଆ ଅଛି ଯେମିତି ବ୍ଲଗ୍ ଆସିପାରିବ ହେଲେ ଦୁଇ ଜଣ ଅଲଗା ଅଲଗା ଯିବୁ ହେଲେ ବ୍ଲଗ୍ ଭଲସେ ଆସିପାରିବ ତ ନିଶ୍ଚିତ କମେଣ୍ଟରେ ଜଣାଇବେ ଆଉ ଗୋଟେ କଥା କହିଦେଉଛି ଆପଣମାନେ ସମସ୍ତେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ଏମିତି କହୁନି ଯେ ପାଞ୍ଚ ଜଣଙ୍କୁ ଦଶ ଜଣ କିଛି ନହେଲେ ଆପଣ ଜଣେ ଯଦି ଜଣଙ୍କୁ ସେୟାର କରିବେ ତ ବହୁତ ହି ଖୁସି ଲାଗିବ ଆଉ ଯିଏ ଯିଏ ସେୟାର କରିବେ ନିଶ୍ଚିନ୍ତ ଜଣାଇବେ ମୁଁ ବି ଦେଖିବି କି ସେୟାର କଲେ ବୋଲି ଆଉ କାହିଁକିନା ଆପଣମାନେ ଦେଖିବେ ଟିକେ ମୋ ପଛ ଚ୍ୟାନେଲକୁ ଯାଇକି ଏବେ ଯେହେତୁ ମୁଁ ରେଗୁଲାର ଭିଡ଼ିଓ ପୋଷ୍ଟ କରୁନି ଚ୍ୟାନେଲ ପୁରା ଡାଉନ୍ ହୋଇଯାଇଛି ଆଉ ପୁରା ଡାଉନ୍ ହୋଇଯାଇଛି ଚ୍ୟାନେଲ ମାନେ କ'ଣ ନା ଯେହେତୁ ରେଗୁଲାର ଭିଡ଼ିଓ ଆସିଲାନି ଟାଇମ୍ ଟେବୁଲ୍ରେ ଆସିଲାନି ତ ପୁରା ଚ୍ୟାନେଲ ଡାଉନ୍ ହୋଇଯାଇଛି ତ ମୋର ଆଶା କି ଆପଣମାନେ ଏଇ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବେ ଆଉ ନିଶ୍ଚିନ୍ତ ସମସ୍ତେ ସେୟାର କରିବେ ଆଉ ସିଲଭର ପ୍ଲେ ବଟନ୍ ବି ବହୁତ ଜଲ୍ଦି ଆସୁଛି ହେଲେ ସିଲଭର ପ୍ଲେ ବଟନ୍ ଆସିଯିବ ସିନା ଆପ୍ଲାଏ କରିଦେଇଛି ସିଲଭର ପ୍ଲେ ବଟନ୍ ପାଇଁ ଆଉ ଗୋଟେ ଖୁସି ଖବର ଚ୍ୟାନେଲରେ ବ୍ଲୁ ମାନେ ଭେରିଫାଇ ବ୍ୟାଚ୍ ଲାଗିଯାଇଛି ଚ୍ୟାନେଲ ଯାଇକି ଦେଖିବେ ଉପରେ ଟିକ୍ ଲାଗିଥିବ ହ୍ୱାଇଟ୍ର ଭେରିଫାଇ ବ୍ୟାଚ୍ ଲାଗିଯାଇଛି ହେଲେ ଏତେ ସବୁ ଖୁସି ହେଲେ ଚୁଟକି ନାହାନ୍ତି ଆଜି ମୋ ପାଖରେ ଏକା ଅଛି ତ ବହୁତ ହି ଦୁଃଖ ଲାଗୁଛି ସିଲଭର ପ୍ଲେ ବଟନ୍ ଆସିବ ହେଲେ ଅନବକ୍ସିଂ କରିବାକୁ ବି ଇଚ୍ଛା ହେଉନି ତ କ'ଣ କରିବି କ'ଣ ଜାଣିନି କିଛି ମୋ ମୁଣ୍ଡ ଉପରେ ଟେନସନ୍ ନାହିଁ ଆଉ ଏଠି ବହୁତ ଗରମ ସେଠି ଥଣ୍ଡା ଏଠି ବହୁତ ଗରମ ତ ଆଜିର ଭିଡ଼ିଓରେ ବାସ୍ ଯେତିକି ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓ କେବେ ଆସିବ ମୁଁ ଜାଣିନି ତ ଟ୍ରାଏ କରିବି କେମିତି କ'ଣ ଆଣିବି ତ ଆପଣମାନେ ସପୋର୍ଟ କରନ୍ତୁ ବହୁତ ସାରା ସପୋର୍ଟ ଦରକାର ଆପଣମାନଙ୍କର କାହିଁକିନା ଆପଣମାନଙ୍କର ସପୋର୍ଟ ଆଉ ଏତେ ଆସୁନି ଆଗ ଭଳି ତ ବହୁତ ସାରା ଯଦି ଆପଣମାନେ ସପୋର୍ଟ କରିବେ ନା ତାହେଲେ ମୋ ମନରେ ଗୋଟେ ଆସିବ କି ହଁ ଆପଣମାନେ ଏତେ ସପୋର୍ଟ କରୁଛନ୍ତି ତ ମାନେ ଯେତେ ବ୍ୟସ୍ତ ଥିଲେ ବି ଭିଡ଼ିଓ ବନେଇକି ଆପଣମାନଙ୍କ ପାଇଁ ନେଇ ଆସିବି ତ ଦେଖାହେବା ଗୋଟେ ନେକ୍ସଟ ଭିଡ଼ିଓରେ ରହୁଛି ଜୟ ଜଗନ୍ନାଥ ଥ୍ୟାଙ୍କ ୟୁ ସୋ ମଚ୍ ଅଲ୍ କିଏ କିଏ ମିସ୍ କରିବେ ନିଶ୍ଚିତ କମେଣ୍ଟ କରିବେ ଟାଟା।